ବାଲେଶ୍ୱର ରୋଟାରୀ କ୍ଲବର ଅଧିସ୍ଥାପନା ଦିବସ ଉପଲକ୍ଷେ ଅନୁଷ୍ଠିତ ହେଲା ୱାକାଥନ୍ ଓ ଚାରା ରୋପଣ କାର୍ଯ୍ୟକ୍ରମ। ବାଲେଶ୍ୱର ରୋଟାରୀ କ୍ଲବର 2024-25 ବର୍ଷ ପାଇଁ ଅଧିସ୍ଥାପନା ଦିବସ ଉପଲକ୍ଷେ ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ସକାଳେ ପରିବେଶ ସୁରକ୍ଷାକୁ ନେଇ ଏକ ୱାକାଥନ୍ ଅନୁଷ୍ଠିତ ହୋଇଥିଲା। ରୋଟାରୀ କ୍ଲବର ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଶାନ୍ତନୁ କୁମାର ପାଣି ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ସବୁଜ ବଳୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ରୋଟାରୀ କ୍ଲବର ସଦସ୍ୟମାନେ ସହର ପରିକ୍ରମା ସହ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ପରେ ରେମୁଣା ବ୍ଲକ ସାହୁପୁଡ଼ା ଠାରେ କ୍ଲବର ନୂତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜଜ୍ଞାଶିଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମେଘା ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ଲବର ସଦସ୍ୟମାନେ 1200 ପ୍ରକାର ବିଭିନ୍ନ ଫଳ ଫୁଲ ଏବଂ ଔଷଧୀୟ ବୃକ୍ଷ ଚାରା ରୋପଣ କରିଥିଲେ। ଅପରାହ୍ନରେ ସହର ଉପକଣ୍ଠ କୁରୁଡ଼ା ଠାରେ ଏକ ସ୍ୱାଗତ ଫଳକ ଉଦ୍ଘାଟିତ ହୋଇଥିଲା। ନୂତନ ଗଭର୍ଣ୍ଣର ଶ୍ରୀ ମହାପାତ୍ର ଏହାକୁ ଉଦ୍ଘାଟନ କରିବା ସହ ରୋଟାରୀ କ୍ଲବର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ରୋଟାରୀ ହେଉଛି ଗୋଟେ ବିଶ୍ୱର ସର୍ବବୃହତ ସେବା ସଂସ୍ଥା। ଆମେ ବିନା ସ୍ୱାର୍ଥରେ ଆମେ ସମଗ୍ର ବିଶ୍ୱରେ ଆମେ 220 ଦେଶରେ ଆମେ ବିନା ସ୍ୱାର୍ଥରେ ଆମେ ସେବା ଯୋଗାଇ ଦେଉ। ତ ଆଜି ଆମର ରୋଟାରୀ କ୍ଲବ ବାଲେଶ୍ୱର ଯିଏକି ଗୋଟେ ଆମ ଡିଷ୍ଟ୍ରିକ୍ଟର ଗୋଟେ ପ୍ରିମିୟର କ୍ଲବ, ସେ କ୍ଲବରେ ଆଜି ଆମେ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଆମେ ସାରିଲୁ। ପାଖାପାଖି ଆମେ 1000-1200 ଚାରା ଆମେ ଲଗାଇକରି ଆସିଛୁ। ତ ବର୍ତ୍ତମାନ ତାପରେ ଏଇ ଯେଉଁ ଆମର ୱେଲକମ୍ ବୋର୍ଡଟାକୁ ଆମେ ଏଠି ଇନାଗୁରେସନ ପରେ ଆଜି ଆମର ଅଧିଷ୍ଠାନ ଦିବସ ଅଛି। ସେଠି ଅଧିଷ୍ଠାନ ଦିବସରେ କ'ଣ ହୁଏ, ପ୍ରତିବର୍ଷ ରୋଟାରୀ ଗୋଟେ ଏଭଳି ସିଷ୍ଟମେଟିକ୍ ଅର୍ଗାନାଇଜେସନ, ପ୍ରତିବର୍ଷ ପ୍ରେସିଡେଣ୍ଟ ଯିଏ ରହନ୍ତି ସେ ବର୍ଷେ ପରେ ଆଉ ଜଣକୁ ହସ୍ତାନ୍ତର କରନ୍ତି ତାଙ୍କର ଦାୟିତ୍ୱ। ସେହିପରି ସହରର ଷ୍ଟେସନ ଛକଠାରେ ଥିବା ରୋଟାରୀ ଯାତ୍ରୀବାହୀ ବିଶ୍ରାମ ଗାର୍ଡ ନିକଟରେ ଜନସାଧାରଣଙ୍କୁ ଚାରା ବଣ୍ଟନ ସହ ତାହାକୁ ନିଜ ବାଡ଼ିରେ ଲଗାଇବାକୁ ନିବେଦନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ କ୍ଲବର ପୂର୍ବତନ ସଭାପତି ପ୍ରଦୀପ୍ତ ପଣ୍ଡା, ସମ୍ପାଦକ ସୁଧାଂଶୁ ଶେଖର ପଣ୍ଡା, ନୂତନ ସଭାପତି କ୍ଷେତ୍ର ମୋହନ ମହାପାତ୍ର, ନୂତନ ସମ୍ପାଦକ ପ୍ରବାଳକାନ୍ତି ସିଂହାଙ୍କ ସମେତ ଜୟନ୍ତ ବେହେରା, ଉଦୟରଞ୍ଜନ ଦାସ, ସଲିମ ସୁବାସା, ପଦାରବିନ୍ଦ ମହାପାତ୍ର, ଦେବେନ୍ଦ୍ର କୁମାର ଧଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।